ଫ୍ରେଣ୍ଡସ୍, ମୁଁ ଶ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଶକ୍ତି ଟିଭି ଚ୍ୟାନେଲକୁ। ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିନେବା ଆଜି ସକାଳୁ କିଛି ଗୁରୁତ୍ୱପୂର୍ଣ୍ଣ ଖବର। GST ଆଦାୟରେ ଓଡ଼ିଶା ଆଗରେ। 7 ମାସରେ 8684 କୋଟି ଆଦାୟ 30% ବଢ଼ିଛି। ଆପଣଙ୍କର କେଉଁ ଜିଲ୍ଲା ଫ୍ରେଣ୍ଡସ୍, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଆମେ ଆପଣଙ୍କ ଜିଲ୍ଲାରେ କିଛି ନ୍ୟୁ ଅପଡ଼େଟ୍ ଦେବାକୁ ଚେଷ୍ଟା କରିବୁ। ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ସକାଳ ପ୍ରଥମ ଭିଡ଼ିଓଟି ଷ୍ଟାର୍ଟ କରିନେବା। ଚଳିତ ଆର୍ଥିକ ବର୍ଷର ପ୍ରଥମ 7 ମାସ ଅର୍ଥାତ୍ ଏପ୍ରିଲ ଅକ୍ଟୋବର ମଧ୍ୟରେ ଓଡ଼ିଶାରୁ 8683.85 କୋଟି GST ଆଦାୟ ହୋଇଛି। ପୂର୍ବ ଆର୍ଥିକ ବର୍ଷର ଏହି ସମୟ ମଧ୍ୟରେ ଓଡ଼ିଶାରୁ 6675 କୋଟି 83 ଲକ୍ଷ ଟଙ୍କାର GST ଆଦାୟ ହୋଇଥିଲା। ଏଥିରେ ଉଭୟ କେନ୍ଦ୍ରୀୟ GST ଏବଂ ରାଜ୍ୟ GST ଅନ୍ତର୍ଭୁକ୍ତ ରହିଛି। ତେଣୁ 7 ମାସ ମଧ୍ୟରେ ଓଡ଼ିଶାରୁ GST ଆଦାୟରେ 30.08% ବୃଦ୍ଧି ଘଟିଛି। ଏହା ଦେଶର ପ୍ରମୁଖ ରାଜ୍ୟମାନଙ୍କ ମଧ୍ୟରେ ସର୍ବାଧିକ ଏବଂ ଜାତୀୟ ହାର 11.53% ତୁଳନାରେ ମଧ୍ୟ ଅଧିକ। ପୂର୍ବ ବର୍ଷ ନଭେମ୍ବର ତୁଳନାରେ ଚଳିତ ବର୍ଷ ନଭେମ୍ବରରେ ରାଜ୍ୟ GST 38% ବୃଦ୍ଧି ପାଇଛି। ରାଜ୍ୟର ଟିକସଦାତାଙ୍କ ତରଫରୁ ରିଟର୍ଣ୍ଣ ଦାଖଲରେ ମଧ୍ୟ ଉଲ୍ଲେଖନୀୟ ଅଗ୍ରଗତି ଘଟିଛି। 2018 ଅକ୍ଟୋବରରେ 65.31% ଟିକସଦାତା ଟିକର୍ଣ୍ଣ ଦାଖଲ କରିଥିଲା ବେଳେ ଚଳିତ ବର୍ଷ ଅକ୍ଟୋବରରେ 83.50% ଟିକସଦାତା ରିଟର୍ଣ୍ଣ ଦାଖଲ କରିଛନ୍ତି। ଆଜିର ପରବର୍ତ୍ତୀ ଖବର, SBIର ଏହି ଡେବିଟ୍ କାର୍ଡ 1 ଜାନୁଆରୀ ଠାରୁ ହୋଇଯିବ ଅଚଳ। ଚାଲନ୍ତୁ ଦେଖିନେବା ଏହି ସମ୍ପୂର୍ଣ୍ଣ ଖବରଟି। SBI ହେଉଛି ଦେଶର ସବୁଠାରୁ ବଡ଼ ପବ୍ଲିକ୍ ସେକ୍ଟର ବ୍ୟାଙ୍କ। ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ଗ୍ରାହକଙ୍କ ସଂଖ୍ୟା ଏବଂ କାରବାର ଅନ୍ୟ ବ୍ୟାଙ୍କ ତୁଳନାରେ ଯଥେଷ୍ଟ ଅଧିକ ଅଟେ। ଏହା ମଧ୍ୟରେ ବ୍ୟାଙ୍କର ଗ୍ରାହକଙ୍କୁ ନେଇ କରାଯାଇଥିବା ଏକ ଖବର ପୋଷ୍ଟରେ ଏକ ବଡ଼ ସମସ୍ୟାରେ ପଡ଼ିଛନ୍ତି। ଗଣମାଧ୍ୟମ ସୂଚନା ବା କିଛି ଅନଲାଇନ୍ ପୋଷ୍ଟ ମାଧ୍ୟମରେ ସୂଚନା ହୋଇଛି ଯେ SBI ବ୍ୟାଙ୍କର କିଛି ଡେବିଟ୍ କାର୍ଡ 31 ଡିସେମ୍ବର ପରେ କାମ କରିବ ନାହିଁ। ଏହି ଖବରକୁ ନେଇ କୌଣସି ବ୍ୟସ୍ତ ବା ସମସ୍ୟାରେ ରହିବା ଆବଶ୍ୟକତା ନାହିଁ। ବାସ୍ତବରେ SBI RBI ବ୍ୟାଙ୍କ ଦେଇଥିବା ନିର୍ଦ୍ଦେଶ ଅନୁପାଳନ କରୁଛି। ଏହି ନିର୍ଦ୍ଦେଶ ମୁତାବକ ଏହି ବର୍ଷ ଶେଷରେ ମ୍ୟାଗ୍ନେଟିକ୍ ଟାଇପ୍ କାର୍ଡକୁ EMV ଚିପ୍ କାର୍ଡରେ ବଦଳାଇବା ନିତ୍ୟାନ୍ତ ଜରୁରୀ ଅଟେ। ଏହାର ବଦଳରେ ନୂଆ କାର୍ଡକୁ ଅଧିକ ସିକ୍ୟୁରିଟି ଫିଚର୍ସ କମ୍ ଅଟେ। ଦେଶର ସବୁଠାରୁ ବଡ଼ ବ୍ୟାଙ୍କ ଆଜି ଟ୍ୱିଟ୍ ଯୋଗେ ଗୋଟିଏ ପ୍ରଶ୍ନ ଉତ୍ତର ଦେଇ ଟ୍ୱିଟ୍ କରି କହିଛି, RBI ନିର୍ଦ୍ଦେଶ ଅନୁସାରେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ 31 ଡିସେମ୍ବର ସୁଦ୍ଧା ବ୍ୟାଙ୍କର ମ୍ୟାଗ୍ନେଟିକ୍ କାର୍ଡକୁ EMV ଏବଂ ପିନ୍ ଆଧାରିତ କାର୍ଡରେ ବଦଳାଇବାର ନିର୍ଣ୍ଣୟ ହୋଇଛି। ଆଜିର ପରବର୍ତ୍ତୀ ଖବର, କଂଗ୍ରେସ ଓ ସହରୀ ନକ୍ସଲମାନେ ନାଗରିକତା ଆଇନ ସମ୍ପର୍କରେ ମିଛ ପ୍ରଚାର କରୁଛନ୍ତି, ଏହା କହିଲେ ମୋଦି। ଚାଲନ୍ତୁ ଦେଖିନେବା ଏହି ସମ୍ପୂର୍ଣ୍ଣ ଖବରଟି। ନାଗରିକତା ଆଇନକୁ ନେଇ ସାରା ଦେଶରେ ହିଂସାତ୍ମକ ଆନ୍ଦୋଳନ ଜାରି ରହିଥିଲା ବେଳେ ବିରୋଧୀ ଦଳମାନେ ନିଆଁରେ ଘିଅ ଢାଳୁଛନ୍ତି। ସେମାନେ ମିଛ ଭିଡ଼ିଓ ଜାରି କରି ହିଂସାକୁ ପ୍ରୋତ୍ସାହନ ଦେଉଛନ୍ତି। କଂଗ୍ରେସ ସହରୀ ନକ୍ସଲମାନେ ନାଗରିକତା ଆଇନ ସମ୍ପର୍କରେ ମିଛ ଓ ଭୟଙ୍କର ବାତାବରଣ ସୃଷ୍ଟି କରୁଛନ୍ତି ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ଦିଲ୍ଲୀର ରାମଲୀଳା ମୈଦାନରେ ଅନୁଷ୍ଠିତ ଧନ୍ୟବାଦ ର୍ୟାଲିରେ ଉଦ୍ବୋଧନ ଦେଇ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ସଂସଦର ଗତ ଅଧିବେଶନରେ ଗୃହୀତ ହୋଇଥିବା ନାଗରିକତା ଆଇନର ଉଦ୍ଦେଶ୍ୟ ହେଉଛି ଆମ ପଡ଼ୋଶୀ ଦେଶରେ ଅତ୍ୟାଚାର ଶିକାର ହେଉଥିବା ସଂଖ୍ୟା ଲୋକଙ୍କୁ ଆଶ୍ରୟ ଦେବା। ଆଜିର ପରବର୍ତ୍ତୀ ଖବର, ପିଲାଙ୍କୁ ଆଣ୍ଠାଇବା ଶିକ୍ଷୟତ୍ରୀଙ୍କୁ ପଡ଼ିଲା ମହଙ୍ଗା, ହେଲେ ନିଲମ୍ବିତ। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଖବରଟି। ସ୍କୁଲରେ ପିଲାଙ୍କୁ କାନ ଧରି ଆଣ୍ଠାଇବା ଶିକ୍ଷୟତ୍ରୀଙ୍କୁ ପଡ଼ିଲା ମହଙ୍ଗା, ଏହାର ଭିଡ଼ିଓ ଭାଇରାଲ ହେବା ପରେ ବ୍ଲକ ଶିକ୍ଷାଧିକାରୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଶିକ୍ଷୟତ୍ରୀଙ୍କୁ କାର୍ଯ୍ୟରୁ ନିଲମ୍ବନ କରାଯାଇଛି। ଏଭଳି ଘଟଣା ଘଟିଛି ଭଦ୍ରକ ଜିଲ୍ଲା ଧାମନଗରର ପଦ୍ମପୋଖରୀ ପ୍ରାଥମିକ ବିଦ୍ୟାଳୟରେ। ଶୁକ୍ରବାର ଦିନ ମଧ୍ୟାହ୍ନ ଭୋଜନ ସମୟରେ କୌଣସି କାରଣକୁ ନେଇ 3 ଛାତ୍ରଛାତ୍ରୀଙ୍କ ମଧ୍ୟରେ ଝଗଡ଼ା ଲାଗିଥିଲା। ଏଥିରେ ପ୍ରଧାନ ଶିକ୍ଷୟତ୍ରୀ ଜମକ ରାଗିଯାଇ 3 ଜଣଙ୍କୁ ସ୍କୁଲ ପରିସରରେ ଆଣ୍ଠେଇ ଦେଇଥିଲେ, ଯାହାର ଭିଡ଼ିଓ ଭାଇରାଲ ହୋଇଥିଲା। ଆଜିର ପରବର୍ତ୍ତୀ ଖବର, ମାଲକାନଗିରି ଗୁରୁପ୍ରିୟା ଜଳଜାହାଜରେ ବସି ପାଠ ପଢ଼ୁଛନ୍ତି ସ୍କୁଲ ପିଲା। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଖବରଟି। ଜଳଜାହାଜରେ ବସି ପାଠ ପଢ଼ୁଛନ୍ତି ସ୍କୁଲ ପିଲା। ଜଳଜାହାଜରେ ବହି ଖାତା ଧରି ପାଠ ପଢ଼ୁଛନ୍ତି ସ୍କୁଲ ପିଲା। ଏହି ଅଞ୍ଚଳରେ ଟେମ୍ପରାରୀ କଲୋନୀରେ ଥିବା ଏକ ସ୍କୁଲରେ ପିଲାମାନେ ଜଳଜାହାଜ ଆକାରରେ ଚିତ୍ର ହୋଇଥିବା
କ୍ଲାସରୁମ୍ ରେ ବସି ପାଠ ପଢୁଛନ୍ତି। ସ୍କୁଲର କାନ୍ଥକୁ ଗୋଟିଏ ଜଳଜାହାଜ ରୂପେ ଦିଆଯାଇଛି, ଯାହାର ନାଁ ରହିଛି ଗୁରୁପ୍ରିୟା ଜଳଜାହାଜ। ଛୋଟ ପିଲାମାନଙ୍କୁ ବିଦ୍ୟାଳୟ ପ୍ରତି ଆକୃଷ୍ଟ କରିବାକୁ ଏଭଳି ପଦକ୍ଷେପ ନିଆଯାଇଥିବ ବୋଲି କୁହାଯାଇଛି। ଏହା ସହ ପିଲାମାନେ ଏହା ଦ୍ୱାରା ସ୍କୁଲ ଆସିବାକୁ ଆଗ୍ରହ ପ୍ରକାଶ କରିବା ସହ ଶିକ୍ଷା ପ୍ରତି ରୁଚି ରଖିବେ ବୋଲି କୁହାଯାଇଛି। ଏହା ପୂର୍ବରୁ ମାଲକାନଗିରି ଜିଲ୍ଲାର ସ୍କୁଲ କାନ୍ଥ ଗୁଡ଼ିକୁ ଟ୍ରେନ୍ ସଂସଦ ଭବନ ଉଡ଼ାଜାହାଜ ଆକାରରେ ଚିତ୍ରିତ କରାଯାଇଥିଲା। ଏହାଫଳରେ ଛାତ୍ରଛାତ୍ରୀମାନେ ଏହା ବିଷୟରେ ବିଭିନ୍ନ ଜ୍ଞାନ ଅର୍ଜନ କରିବାରେ ସକ୍ଷମ ହୋଇପାରୁଥିଲେ। ପିଲାମାନେ ଯାହାକୁ ଦିନେ ଘରର ଟିଭି ପର୍ଦ୍ଦାରେ ଦେଖିବାକୁ ପାଉଥିଲେ ତାଙ୍କୁ ତାଙ୍କ ସ୍କୁଲରେ ଦେଖିବାକୁ ପାଉଛନ୍ତି। ଏଭଳି ନୂତନ ଶୈଳୀରେ ଶିକ୍ଷାଦାନ ଛାତ୍ରଛାତ୍ରୀଙ୍କୁ ଗୁଣାତ୍ମକ ଶିକ୍ଷା ଦେଇପାରିବ ବୋଲି ବୁଦ୍ଧିଜୀବୀମାନେ ମତ ଦେଇଛନ୍ତି। ଏ ମାଲକାନଗିରି ଜିଲ୍ଲା ଚିତ୍ରକୁଟ ଅଞ୍ଚଳରେ ଏମିତି କିଛି ଦେଖିବାକୁ ମିଳିଛି। ଆଜିର ପରବର୍ତ୍ତୀ ଖବର, ପିଲାଙ୍କୁ ଆଣ୍ଠାଇବା ଶିକ୍ଷୟତ୍ରୀଙ୍କୁ ପଡ଼ିଲା ମହଙ୍ଗା, ହେଲେ ନିଲମ୍ବିତ। ଚାଲନ୍ତୁ ଦେଖି ନେବା ସମ୍ପୂର୍ଣ୍ଣ ଖବରଟି। ସ୍କୁଲରେ ପିଲାଙ୍କୁ କାନ ଧରି ଆଣ୍ଠାଇବା ଶିକ୍ଷୟତ୍ରୀଙ୍କୁ ପଡ଼ିଲା ମହଙ୍ଗା, ଏହାର ଭିଡ଼ିଓ ଭାଇରାଲ ହେବା ପରେ ବ୍ଲକ ଶିକ୍ଷାଧିକାରୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଶିକ୍ଷୟତ୍ରୀଙ୍କୁ କାର୍ଯ୍ୟରୁ ନିଲମ୍ବନ କରାଯାଇଛି। ଏଭଳି ଘଟଣା ଘଟିଛି ଭଦ୍ରକ ଜିଲ୍ଲା ଧାମନଗରର ପଦ୍ମପୋଖରୀ ପ୍ରାଥମିକ ବିଦ୍ୟାଳୟରେ। ଶୁକ୍ରବାର ଦିନ ମଧ୍ୟାହ୍ନ ଭୋଜନ ସମୟରେ କୌଣସି କାରଣକୁ ନେଇ ତିନି ଛାତ୍ରଛାତ୍ରୀଙ୍କ ମଧ୍ୟରେ ଝଗଡ଼ା ଲାଗିଥିଲା। ଏଥିରେ ପ୍ରଧାନ ଶିକ୍ଷୟତ୍ରୀ ଜମକ ରାଗିଯାଇ ତିନି ଜଣଙ୍କୁ ସ୍କୁଲ ପରିସରରେ ଆଣ୍ଠେଇ ଦେଇଥିଲେ, ଯାହାର ଭିଡ଼ିଓ ଭାଇରାଲ ହୋଇଥିଲା। ଫ୍ରେଣ୍ଡସ୍, ଯଦି ଆଜି ସକାଳର ଆପଣମାନଙ୍କୁ ଆମର ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ନିହାତି ଭାବେ ଆମ ଚ୍ୟାନେଲକୁ ଗୋଟେ ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପ୍ୟାରାସ ଗୋଟେ ଲାଇକ୍ କରିଦିଅନ୍ତୁ, ଯାହାଦ୍ୱାରା ଏମିତି ସକାଳର ଫ୍ରେଶ୍ ଫ୍ରେଶ୍ ନ୍ୟୁଜ୍ ଆପଣମାନେ ହିଁ ସର୍ବପ୍ରଥମେ ପାଇପାରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।